ହ୍ୟାଲୋ ଗାଇଜ୍, ମୁଇଁ ଇଟା ଜଷ୍ଟ ଗାଧି ସାରିଲି ଆଉ ବହୁତ ଭୋକ କଲା ନା, ଜମ କାଣା ଟିକେ ଖାଇନ, ଦେଖାମି ଫେର। ଖାଇବାର୍ ଲାଗି ମୋତେ ବହୁତ ଭଲ ଲାଗ୍ସି, ସେଥିର୍ଲାଗି କେତେଟା 18ଟା ଗିନା କରିକରି ଇନ୍କେ ପାରେ ସେନ୍କେ ପାରେ ଆର୍ ନମା, ସେଥିର୍ଲାଗି ମୁଁ ଗୁଟେ ଥି ସବୁ ଖାଇ ନେସି। ତ ଫେର୍ କାଣା ଫେର୍ ଆଇଟମ୍ ଅଛେ ଦେଖୁନ୍, ଚନା ତରକାରୀ, ଚନା ଆଲୁ ତରକାରୀ, ଦେଲ ଦେଲ ଅଛେ, ଦେଲ ଫେଲେ ତାବାନ, ବାଇଗନ୍ ଭଜା ଆଉ ବୋଧେ କୋବି ଭଜା ଏଇଟା ଅଛେ। ମୋର ଖାନା ପୁରା ଏଇଟା ରେଡ଼ି ହେଇଗଲାନ, ଗୋଟେ ଥାଲି ଖାଉ ଆର୍ ଫେର୍ ଆଗ୍କେ ଫେର୍ ଦେଖମା। ଟିଭି ନୁ ଦେଖିକିରି ଖାଇବା ଲାଗି ଭଲ ଲାଗ୍ସି, ସେଥିର୍ଲାଗି ଟିଭି ମୁଇଁ ଆଗରୁ ଚଲେଇ ନେଇଯାଏ, ଆଉ ଲାଇଟ୍ ଜାଲ୍ମା ଖାଇମା। ଓଟି ମୁଇଁ ପାଇ ନେଇଯାଏ, ଆରୁ ଖଟା ତ ଆଜି କିଛି ନାହିଁ, ସେଥିର୍ଲାଗି ଲେମ୍ବୁ ଟିକେ ଖାଇନୁ। ଜଷ୍ଟ ଏଇଟା ଖାଇ ସାରିଲି ଆଉ ଟିକେ କୋଧରା ଲାଲାନ ଶୋଇ ପଡ଼ୁ, ଆର୍ ଫେର୍ ଗୋଟେ ଏନ୍ତା ବ୍ଲକ୍ସ ବାଗିର କରିକରି ଫେର୍ ଟାଣମା।